ହାଏ, ହ୍ୟାଲୋ, ରାଧେ ରାଧେ। ଚାଲନ୍ତୁ ବାଇଗଣ ପୋଡ଼ିବା। ବାଇଗଣ ପୋଡ଼ିବା ପାଇଁ ଏଠି ଗୋଟେ ମୁଁ ଷ୍ଟାଣ୍ଡଟେ ନେଇ, ଏଠି ଆପଣ ଦେଖିପାରୁଥିବେ ରୁଚି ଗୋଲ୍ଡ ତେଲ, ସୋରିଷ ତେଲ ମୁଁ ନେଇଯାଇଛି। ତା ଦେହରେ ଟିକେ ଉପରେ ଲଗେଇଦେବା। ଲଗେଇ ଦେଇ ଏକୁ ଗୋଟେ ଫୁଟା ଫୁଟେଇଲେ ସେ ଫୁଟିବ। ସେଥିପାଇଁ ଆମେ ଫୁଟା କରିଦିଅନ୍ତି। ତ ମୁଁ ଏଠି ଛୁରୀରେ ଫୁଟା କରିଦେଇଛି। ଆପଣମାନଙ୍କର ଯାହା ବି ସାହାଯ୍ୟ ଥିବ, ସେଥିରେ ବି କରିପାରିବେ। ଏଠି ମୁଁ ଗ୍ୟାସ୍କୁ ଅନ୍ କରିଦେଇଛି। ତାପରେ ବାଇଗଣ ରଖିଦେଲି। କିଛି ସମୟ ପରେ ବାଇଗଣ ହେଇଯିବ। ଟିକେ ଓଲଟ ପଲଟ କରିଦେବେ, ନହେଲେ ଗୋଟେ ସାଇଡ଼୍ ହେବ, ଗୋଟେ ସାଇଡ଼୍ ରହିଯିବ। ସେଥିପାଇଁ ମୁଁ ପଲଟେଇ ଦେଲି। ତାପରେ ବାଇଗଣ ଫାଇନାଲି ପୋଡ଼ି ହେଇଗଲା। ତାକୁ ଆମେ ପରିଷ୍କାର କରି ଧୋଇ ନେଇଯିବା। ପରିଷ୍କାର କରି ଧୋଇ ନେଇ ତାକୁ ଦୁଇ ଫାଳ କରିକି ଦେଖିବ ଯେ ୟା ଦେହରେ ପୋକ ଅଛି କି ନାହିଁ, କାରଣ ବାଇଗଣରେ ପୋକ ଲାଗେ। ସେଥିପାଇଁ ଆପଣମାନେ ଟିକେ ଦେଖିନେବେ। ଦେଖିନେଇ ୟା ଦେହରେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ ଦେଇ ଆଉ ଶୁଖିଲା ଲଙ୍କାର ଅଲଗା ଟେଷ୍ଟ, କଞ୍ଚା ଲଙ୍କାରେ ଅଲଗା ଟେଷ୍ଟ ଥାଏ। ମୁଁ ଏଠି ଶୁଖିଲା ଲଙ୍କା ନେଇକି ଚକୁଡ଼ିବି, ଯେହେତୁ ତା'ର ଅଲଗା ଟେଷ୍ଟ ଥାଏ। ଏଠି ମାନେ ଗୋଟେ ପାଉଡ଼ର ଅଛି, ପକାଇଦେଲି ଲଙ୍କା ପାଉଡ଼ର ଆଉ ଲଙ୍କା, ତା ଦେହରେ ସବୁ କିଛି ଲେମ୍ବୁ ଫେମ୍ବୁ ପକାଇ ଦେଇକି ଭଲସେ। ଆପଣମାନେ ଚାହିଁଲେ ବି କଞ୍ଚା ଲଙ୍କାର ଭର୍ତ୍ତା ବି କରିପାରିବେ, କିନ୍ତୁ ଏମିତି କଲେ ବି ଆଉ ଟିକେ ଅଲଗା ଟେଷ୍ଟ ଆସେ। ଓହୋ, ପଖାଳ ଭାତକୁ ଶାନ୍ତି ଯେଉଁଟା! ଆମେ ଓଡ଼ିଶାର ସବୁଠାରୁ ପ୍ରସିଦ୍ଧ ପଖାଳ ଭାତ। ଇଭେନ୍ ଭାରତରେ ବି ସବୁଠୁ ଓଡ଼ିଶା ଫୁଡ଼୍ ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରନ୍ତି। ବାଲା ତ ବହୁତ। ରହିଲି, ଟାଟା।